ମାଉସୀ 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 ଟିକେ ନନାକୁ ପଠେଇଦେବେ ଖୁଦୁରୁକୁଣୀ ପୂଜା କରିଦେବେ। ମାଲ ସେ ପୂଜା ଜାଣିନି। ହଉ ଚାଲ। ହଉନି ଆରେ ଏ ଶଳା ଏମିତି ଓହ୍ଲେଇ ଗାଇ ଭଳି ଆ ତାପରେ କାଇଁ ମୁହଁ ମାରୁଛନ୍ତି? ଗୁହାଳ ବାଟ ଭୁଲିଗଲେ ବୋଧେ। ଖୁଦୁରୁକୁଣୀ ପାଇଁ ନନା ଖୋଜୁଛନ୍ତି। ଓହୋ ନନା। ଆରେ ତ ବ୍ରାହ୍ମଣ ଛୁଆ ଯାଉ ତାଙ୍କର ପୂଜା କରିଦେଇ ଆସିବୁ। ବ୍ରାହ୍ମଣ ହେଲେ କଣ ହେଲା? ମତେ ମନ୍ତ୍ର ଜଣା ନାହିଁ। କଣ ମନ୍ତ୍ର ଜଣା ନାହିଁ ମୋ? ଆରେ ସେ ଭୁବନେଶ୍ୱର ଟୋକି ପଛରେ କେତେ ଦିନ ହେଲା ପଡିଥିଲୁ? ହଁ ଯେ କଣ ଶଳା ନଡିଆ ଉପରେ କତା ବ୍ରାହ୍ମଣ ଦେହରେ ପଇତା ଥରେ ଖାଲି ପୂଜା କରିଦେଇଆ ହାତ ଧରି ତତେ ଡାକିବ ଘଇତା ଘଇତା। ଯା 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 ଡେରି କନା ହୁକ ପକେଇ ଦେ। ବଲ୍ ଚାଲିବ ତ? ଫ୍ୟୁଜ ଉଡିଯିବ, ସମ୍ଭାଳି ପାଇଲେ ହେଲା। ଯା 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 ସେ ଆଉଚି ଆଡେ ଯା ଯା ମାଡି ଯା ମାଡି ଯା। ଗଲା ଫସି ଗଲା। ଚାଲ ଚାଲ ଏଠୁ ପଳେଇ। ଆଉ ନନା ଅପେକ୍ଷା କାହାକୁ କଲ? ପୂଜା ଆରମ୍ଭ କର। ହଁ ହଁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ସବୁ ଠିକ ଅଛି ମ, ତମେ ମନ୍ତ୍ର ପଢିଲ। ରିପୋର୍ଟ ଲଗାଅ। ଜଷ୍ଟ ଏ ମିନିଟ୍। ହ୍ୟାଲୋ ଚୁଚୁ, ମତେ ନା ଏ ନନା ଦୀପ ଲଗେଇବା ପାଇଁ କହୁଛନ୍ତି, ମୁଁ ଲଗେଇବି କି? ତୁ କିଏ? ତମ ଘର କୁକୁର? ଏଇ ସେ ମୋ ଧନ ହେଲା। ହଁ ଧନ ମୁଁ ଲଗେଇବି। ହଁ ଲଗାଅ। ତମକୁ କହୁନି ହେଲା। ଆଚ୍ଛା ହଉ। ଆରେ କଣ? ଆଉ ମୁଁ ଲଗେଇ ଦେଇଛି ହେଲା। ନନା ତ ମନ୍ତ୍ର ପଢ। ଆରେ କଣ ଆଡଭର୍ଟାଇଜମେଣ୍ଟ ବାଜିଲା? ହ୍ୟାଲୋ ଅପା, ଏ ନନା ବୋଧେ ଫୋନ ବଜଉଥିଲା। ଏ ତ ଭଣ୍ଡ ନନାଟା ବାହାରିଲା। ୟାକୁ ଧର, ବହେ ଛେଚିବା ହେଲା।